भाई और बहनों, सब्सक्राइब करो। ଗାଣ୍ଡୁ, ତୁ ଜାଣିଛୁ, ବର୍ଷକରେ ଏମିତି ଗୋଟେ ଦିନ ଅଛି, ଯେଉଁଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କିଛି କୁହନ୍ତି ନାହିଁ ଆଉ ସେଦିନ ପୂଜା କରନ୍ତି। ଭାଇ, ସାବିତ୍ରୀ ବ୍ରତ ଦିନ। ଦିନ ଥିଲା, ସତ୍ୟବାନ ମଲା ପରେ ବି ସାବିତ୍ରୀ ଯମ ପାଖରୁ ଫେରାଇ ଆଣିଥିଲେ। ଆଉ ଆଜିକାଲି ଯମ ପାଖକୁ ଯିବାକୁ ପଡୁନି, କାରଣ ସ୍ତ୍ରୀମାନେ କୋଉ ଯମଠାରୁ କମ୍ କି? ଆଗରୁ ଯେମିତି ବି ହଉ ଭକ୍ତିର ସହିତ ବହୁତ କମ୍ ପଇସାରେ ପୂଜା ହେଇଯାଉଥିଲା। ଆଉ ଏବେ ଫଳ ଦୋକାନରେ ଯେତିକି ଫଳ ନଥିବ, ସେତିକି ଫଳ ତ କେବଳ ଓଷାରେ ହିଁ ଲାଗିଯାଉଛି। ଭାଇ, କଲରା ବି ଲାଗୁଛି। ଆବେ, କଲରା ଫଳ ନୁହଁ। ଜାଣିଛୁ ଗାଣ୍ଡୁ, କେବଳ ସାବିତ୍ରୀ ବ୍ରତ ଦିନ ସ୍ୱାମୀମାନଙ୍କୁ ସବୁ ପ୍ରକାରର ଫଳ ଆଉ ଖାଇବା ମିଳେ। ବାକି 364 ଦିନ ପାଣି ମାଗି ମାଗି ମରିଗଲେ ବି କିଛି ମିଳିବନି। ଆଗରୁ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଦୀର୍ଘ ଆୟୁ ଆଉ ମଙ୍ଗଳ କାମନା ପାଇଁ ସାବିତ୍ରୀ ବ୍ରତ କରୁଥିଲେ। ଆଉ ଏବେ? ଆଉ ଏବେ କେମିତି ସ୍ୱାମୀମାନେ ସବୁ କଥାରେ ଉଠବସ ହେବେ, ସେଥିପାଇଁ କରୁଛନ୍ତି। ଭାଇ, ଏ ବର୍ଷ ମୁଁ ବି ସାବିତ୍ରୀ ବ୍ରତ କରିବି। ଆବେ ଏ ଶଳା, ତୁ ପୁଅଟା ହେଇକି ସାବିତ୍ରୀ ଓଷା କରିବୁ? ଭାଇ, ମୁଁ ମୋ ଗାର୍ଲଫ୍ରେଣ୍ଡ ପାଇଁ କରିବି।